ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏଇ ଲେସନ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଗଭର୍ଣ୍ଣର ଜେନେରାଲ ସିରିଜ୍ର 7 ନମ୍ବର ପାର୍ଟ ପଢ଼ିବା। ଲର୍ଡ଼ ହେଷ୍ଟିଙ୍ଗସ୍ 1813 ମସିହାରେ ଅଫିସ୍ ଆଜ୍ୟୁମ୍ କଲେ 1823 ପର୍ଯ୍ୟନ୍ତ। ତାଙ୍କ ସମୟରେ କ'ଣ କ'ଣ ହେଇଥିଲା ଆପଣ ଜାଣିବା ବହୁତ ଜରୁରୀ। ପ୍ରଥମ କଥା ହେଉଛି ଆଙ୍ଗ୍ଲୋ ନେପାଲ ୱାର 1814 ମସିହାରୁ ଆରମ୍ଭ ହୋଇକରି 16 ପର୍ଯ୍ୟନ୍ତ ଚାଲିଥିଲା, ଯେଉଁଥିରେ କି ଗୋର୍ଖା ଲିଡ଼ର ଯିଏ ଥିଲେ ଅମର ସିଂ ହାରିଯାଇଥିଲେ। ଏବଂ ତାପରେ ଟ୍ରିଟି ଅଫ୍ ସଗୋଲି ଦ୍ୱାରା ଆଙ୍ଗ୍ଲୋ ନେପାଲିଜ୍ ୱାର୍ ସମାପ୍ତ ହୋଇଥିଲା। ତେଣୁ ଆପଣ ମନେ ରଖିବେ ଲର୍ଡ଼ ହେଷ୍ଟିଙ୍ଗସ୍ ଟାଇମ୍ରେ ଆଙ୍ଗ୍ଲୋ ନେପାଲ ୱାର୍ ହୋଇଥିଲା। ଆଉ ଗୋଟେ ୱାର୍ ବି ହୋଇଥିଲା, ତାର ନାଁ ହେଉଛି ତୃତୀୟ ଆଙ୍ଗ୍ଲୋ ମରାଠା ୱାର୍, ଥାର୍ଡ ଆଙ୍ଗ୍ଲୋ ମରାଠା ୱାର୍, ଯେଉଁଟାକି 1817ରୁ ଆରମ୍ଭ ହୋଇକି ବର୍ଷେ ପର୍ଯ୍ୟନ୍ତ ଚାଲିଥିଲା, 1818 ପର୍ଯ୍ୟନ୍ତ। ସେଥିରେ କ'ଣ ହେଲା, ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର୍ରେ ଯେଉଁ ପେଶୱାସିପ୍ ଥିଲା ସେଇଟା ଆବୋଲିସ୍ ହୋଇଗଲା। ତେଣୁ ଦୁଇଟା ୱାର୍ ହୋଇଥିଲା, ମନେ ରଖିବେ ଆଙ୍ଗ୍ଲୋ ନେପାଲ ୱାର୍ 1814-16, ଆଉ ଗୋଟେ ହେଉଛି ତୃତୀୟ ଆଙ୍ଗ୍ଲୋ ମରାଠା ୱାର୍ 1817-18 ପର୍ଯ୍ୟନ୍ତ ହୋଇଥିଲା। ଇଏ ଲର୍ଡ଼ ହେଷ୍ଟିଙ୍ଗସ୍ ଟାଇମ୍ରେ ଦୁଇଟା ଇମ୍ପୋର୍ଟାଣ୍ଟ ୱାର୍ ହୋଇଥିଲା। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ବମ୍ବେ ପ୍ରେସିଡ଼େନ୍ସି ଲର୍ଡ଼ ହେଷ୍ଟିଙ୍ଗସ୍ ଟାଇମ୍ରେ ହୋଇଥିଲା। ଯେମିତି ଆପଣ ଜାଣିଛନ୍ତି ଯେଉଁ ମାଡ୍ରାସ ପ୍ରେସିଡ଼େନ୍ସି ଆମର ଲର୍ଡ଼ ଓଲେସ୍ଲିଙ୍କ ଟାଇମ୍ରେ ହୋଇଥିଲା, ଠିକ୍ ସେହିଭଳିଆ ଏ ଲର୍ଡ଼ ହେଷ୍ଟିଙ୍ଗସ୍ ଟାଇମ୍ରେ ବମ୍ବେ ପ୍ରେସିଡ଼େନ୍ସି 1818 ମସିହାରେ କ୍ରିଏଟ୍ କରାହୋଇଥିଲା। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଗୋଟେ ଟ୍ରିଟି ବି ହୋଇଥିଲା ଏଙ୍କ ସମୟରେ, ପୁନା ଟ୍ରିଟି ପେଶୱାମାନଙ୍କ ସହିତ ହୋଇଥିଲା। ତ ଇଂରେଜମାନେ ଆଉ ପେଶୱା ଭିତରେ ଯେଉଁ ଟ୍ରିଟି ହୋଇଥିଲା 1817 ମସିହାରେ, ତାକୁ କହନ୍ତି ପୁନା ଟ୍ରିଟି ବା ଟ୍ରିଟି ଅଫ୍ ପୁନା, ତାକୁ ମଧ୍ୟ ମନେ ରଖିବେ। ଆଉ ଗୋଟେ ବଡ଼ କଥା, ରତୱାରୀ ସିଷ୍ଟମ୍, ଯେମିତି ଆପଣ ଶୁଣିଥିବେ ପରମାନେଣ୍ଟ ସେଟଲମେଣ୍ଟ ବା ଜମିନଦାରୀ ସିଷ୍ଟମ୍, ସେହିଭଳି ଲର୍ଡ଼ ହେଷ୍ଟିଙ୍ଗସ୍ ଯିଏ ଥିଲେ ସେ ରତୱାରୀ ସିଷ୍ଟମ୍ ବା ରତୱାରୀ ସେଟଲମେଣ୍ଟ ମାଡ୍ରାସ ପ୍ରେସିଡ଼େନ୍ସିରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଏବଂ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେଲା ସେଥିରେ ଥୋମାସ ମନରୋ ବହୁତ ହେଲ୍ପ କରିଥିଲେ। ଥୋମାସ ମନରୋ ସେତେବେଳେ ଗଭର୍ଣ୍ଣର ଥିଲେ, ତ ଥୋମାସ ମନରୋ ଲର୍ଡ଼ ହେଷ୍ଟିଙ୍ଗସ୍କୁ କୋପରେଟ୍ କରିଥିଲେ ରତୱାରୀ ସେଟଲମେଣ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ମାଡ୍ରାସ ପ୍ରେସିଡ଼େନ୍ସିରେ। 1820 ମସିହାର କଥା, ତେଣୁ ଆପଣ ମନେ ରଖିବା ବହୁତ ଜରୁରୀ। ତ ଇଏ ଥିଲା ଆପଣଙ୍କର ଲର୍ଡ଼ ହେଷ୍ଟିଙ୍ଗସ୍ ସମୟରେ ଯାହା ଯାହା ଘଟିଛି, ମୁଁ ଆଶା କରୁଛି ଆପଣମାନେ କ୍ଲିଅରଲି ବୁଝିପାରିଥିବେ। ୱିଶ୍ ୟୁ ହାପି ଲର୍ଣ୍ଣିଂ। ଥ୍ୟାଙ୍କ୍ ୟୁ ଭେରି ମଚ୍।